ସୁପ୍ରଭାତମ। ଆମେ ଆଜି ଶ୍ରୀମଦ୍ ଭଗବତ ଗୀତାର ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରା କୁହାଯାଇଥିବା ସାଂଖ୍ୟ ଯୋଗର କିଛି ଶ୍ଲୋକମାନଙ୍କୁ ଆଲୋଚନା କରିବା। ତମାନେ ଧ୍ୟାନ ଦିଅ। ତଥା କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମ ଫଲ ହେତୁଃ ମା ତେ ସଙ୍ଗଃ ଅସ୍ତୁ ଅକର୍ମଣି। କ'ଣ ଭଗବାନ ଶ୍ରୀକୃଷ୍ଣ ଏଠି ଆମକୁ ବୁଝାଇଛନ୍ତି ନା, କର୍ମଣି ଏବ ଅଧିକାର ତେ ମା ଫଲେଷୁ କଦାଚନ, ମା କର୍ମଫଲ ହେତୁଃ ଭୂଃ ମା ତେ ସଙ୍ଗଃ ଅସ୍ତୁ ଅକର୍ମଣି। ଏହାର ଅର୍ଥ, ପ୍ରଥମେ ଆମେ ଶବ୍ଦର ଶବ୍ଦମାନଙ୍କୁ ଜାଣିବା। କର୍ମଣି କହିଲେ କର୍ମ ସପ୍ତମୀ ବିଭକ୍ତି ଏକ ବଚନରେ, ଯାହାର ଅର୍ଥ ହେଉଛି କର୍ମରେ। ଏବ, କର୍ମଣି ଏବ, ଏବ କହିଲେ ନିଶ୍ଚୟ ଅର୍ଥରେ। କର୍ମଣି, କର୍ମରେ ହିଁ। ଅଧିକାର, ଅଧିକାର କହିଲେ ଆମର କରିବାର କ୍ଷମତା, ଅଧିକାର। ଅଧିକାର ତେ କହିଲେ ଏଠି ତୁମର। ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ କ୍ଷେତ୍ରରେ, କୁରୁକ୍ଷେତ୍ରରେ ପାର୍ଥ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଏହି କେବଳ କର୍ମରେ ହିଁ ତୁମର ଅଧିକାର ଅଛି। ମା ଫଲେଷୁ କଦାଚନ, କିନ୍ତୁ କେବେ ହେଲେ ଫଳ ମାନଙ୍କରେ, କର୍ମଜନିତ ଫଳରେ ତୁମର ଅଧିକାର ନାହିଁ। କଦାଚନ, କେବେ ହେଲେ ମଧ୍ୟ ଫଳ ମାନଙ୍କରେ ନିଜର ଅଧିକାର ଅଛି ବୋଲି ମନରେ ଚିନ୍ତା କରିବ ନାହିଁ। ମା କର୍ମଫଳ ହେତୁ ଭୂ, ପୁଣି କହୁଛନ୍ତି, ହେ ଅର୍ଜୁନ, ଯଦି କେବେ ହେଲେ କୌଣସି ଜୀବର ତା କର୍ମରେ ତାର ଅଧିକାର ନାହିଁ, ଅଧିକାର ଅଛି କିନ୍ତୁ ଫଳରେ ନାହିଁ ବୋଲି ଯେତେବେଳେ ମନସ୍ଥ କରେ, ସେତେବେଳେ କଦାଚିତ ତା କର୍ମରୁ ତାହାର ଆସକ୍ତି ଦୂର ହୋଇଯାଏ। ତେଣୁକରି କର୍ମରେ ଆସକ୍ତି ରଖି କର୍ମ କରିବା ସିନା, କିନ୍ତୁ ଫଳରୁ ଅନାସକ୍ତ ହୋଇ କର୍ମରେ କିପରି ଆସକ୍ତି ହେବା, ସେଇ ବିଷୟରେ ଏଠି କହିଛନ୍ତି। ମା କର୍ମ ଫଳ ହେତୁ ମା ତେ ସଙ୍ଗଃ ଅସ୍ତୁ ଅକର୍ମଣି। ଅର୍ଥାତ୍ ସଙ୍ଗଃ, ତୁମର, ସଙ୍ଗ କହିଲେ ସନ୍ନିଧି, ତୁମର ସଙ୍ଗ, ତୁମର ଇଚ୍ଛା ଶକ୍ତି ତୁମ କର୍ମରେ ସଦା ସର୍ବଦା ରହିବା ଦରକାର। ଯଦ୍ୟପି ତୁମେ କର୍ମ ଫଳ ହେତୁ ନ ହୁଅ, ନାମ ତୁମେ କର୍ମରେ ଆସକ୍ତି ରଖି ଫଳରେ କେବେ ହେଲେ ଆସକ୍ତି ସ୍ଥାପନା କର ନାହିଁ। ଯଦ୍ୟପି ଫଳରେ ଆସକ୍ତି ନ ରଖୁଛ, ତଥାପି ମାନବ ଉଚିତ କର୍ମକୁ କେଉଁଭଳି ଭାବରେ କରିବ ନା, ସବୁବେଳେ ଈଶ୍ୱରଙ୍କ ଦ୍ୱାରା ବିଧାନ କରାଯାଇଥିବା ଫଳକୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଚିନ୍ତା କରି ତମେ ତମର କର୍ମକୁ ଆଚରଣ କରିବ। ଯଦି ଫଳରେ ଆସକ୍ତି ନ ରଖି କର୍ମ କରିବା ପାଇଁ ଇଚ୍ଛା କର, ତାହେଲେ ତୁମ ମନରେ କେବେ ହେଲେ ଦୁଃଖ ଆସିବ ନାହିଁ। ପୁନଃ କହୁଛନ୍ତି, ସଙ୍ଗଃ ଅସ୍ତୁ ଅକର୍ମଣି। ଯେତେବେଳେ କୌଣସି ଜୀବ ତା କର୍ମ ଫଳରେ ବା କର୍ମରେ ଆସକ୍ତି ରଖି କର୍ମ ଫଳରେ ଆସକ୍ତି ନ ରଖେ, କଦାଚିତ କର୍ମ ନ କରିବା ପାଇଁ ତା ମନରେ ଇଚ୍ଛା ପ୍ରକାଶ ହୋଇଥାଏ। ତେଣୁକରି ଏଇଭଳି ତୁମେ ନିଜର ମନକୁ ବୁଝାଅ ଯେ ଯେଭଳି ଭାବରେ କି କର୍ମ ଫଳରେ ଆସକ୍ତି ନ ରଖି ମଧ୍ୟ ତୁମେ ତୁମର କର୍ମକୁ ସୁଚାରୁ ରୂପେ କରିପାରିବ। ବୁଝିଲ? ତେଣୁକରି ସବୁ ସଦା ସର୍ବଦା ଆମେମାନେ କୌଣସି କର୍ମ ଫଳରେ ଆସକ୍ତ ନ ରଖି ସଦା ସର୍ବଦା ଆମ କର୍ମରେ ନିଜର ଚିତ୍ତକୁ ସଂଲଗ୍ନ କରାଇବା ଦରକାର। ବୁଝିଲ ତ?